ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ସହର ମୁଖ୍ୟ ଛକ ଗଳି ରାସ୍ତାରେ ବୁଲା ଗାଈଗୋରୁ ସବୁ ସମୟ ରହୁଥିବା ଲାଗି ଲୋକଙ୍କୁ ଜାନା ଆନାନେ ବନେ ଅସୁବିଧା ହେଉଥିଲା। ବୁଲା ଗାଈଗୋରୁଙ୍କୁ ଆୟତ କରିବା ଲାଗି ବହୁ ସମୟ ଦାବି ହେବାର ପରେ ପ୍ରଶାସନ ସବୁ ଉପରେ ରୋକ ଲଗା ପାଖେ ଅଣ୍ଟା ଭିଡ଼ିଛି। ଦେଖୁନି ରିପୋର୍ଟ। ଟିଟିଲାଗଡ଼ ସହର ଭିତରକେ ଯାଇଛି 27 ନମ୍ବର ଜାତୀୟ ରାଜପଥ। ଆରି ରାସ୍ତା ଦେଇକି ବହୁ ସମୟ ବଡ଼ ବଡ଼ ଗାଡ଼ି ମଟର ଜାନାଆନା କରିଥିସି। ହେଲେ ରାସ୍ତା ସାରା ଗାଈଦାମୁ ଥିବା ଲାଗି ଲୋକଙ୍କର ଜାନାଆନା ନେଇ ବହୁତଟେ ଅସୁବିଧା ହେଉଥିବାର ଅଭିଯୋଗ ହେଉଛି। ସହରର ଭିନ୍ ଭିନ୍ ଜାଗା ଯେନ୍ତାକି ଓଭରବ୍ରିଜ, ଡେଲି ମାର୍କେଟ, ବ୍ୟାଙ୍କ ଛକ, ପେଟ୍ରୋଲ ପମ୍ପ ଛକ ବାଗିର ଭିଡ଼ ଜାଗା ମାନକେ ବୁଲା ଗାଈଗୋରୁ ବୁଲୁଥିବା ଲାଗି ବହୁତଟେ ସମୟ ଦୁର୍ଘଟଣା ହେବାର ସଙ୍ଗେ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିବା ଅଭିଯୋଗ କରୁଛନ୍। ବୁଲା ଗାଈଗୋରୁଙ୍କୁ ଆୟତ କରିବା ଲାଗି ସ୍ଥାନୀୟ ଲୋକେ ଦାବି କରୁଛନ୍। ଆମେ ମ୍ୟୁନିସିପାଲିଟି କମ୍ପ୍ଲେନ୍ କଲୁ, ମ୍ୟୁନିସିପାଲିଟି ଇ ବାବଦରେ ଟିକେ ବି ଆକ୍ସନ୍ ନେଇ ନେବାର। ଯେତେବେଲେ ବି ଯଦି ଆମେ ଯାଇକରି ଯଦି କହେମୁ ବୋଲେ ମ୍ୟୁନିସିପାଲିଟି ବୋଲଛି ଆମର ଲୋକମାନେ ଡେଲି ଯାଉଛନ୍ ଗାଈ ଉପରେ ଦେଖି କାଣା ହଉଛି କି ଥରେ ଗାଈ ମାନକେ ନେଇକରି ଯେନ୍ ମାଲିକ ମାନେ ସକାଳୁ ଗୁରସ ଧୋଉଛନ୍ ଆର୍ ଛାଡ଼ି ଦେଉଛନ୍ ତାଙ୍କର ଉପରେ ଆକ୍ସନ୍ ନିଆଯିବ ବୋଲିକରି ଆମେ ମ୍ୟୁନିସିପାଲିଟିକେ ବହୁତ ତର୍କ କଲୁଣ, କିନ୍ତୁ ମ୍ୟୁନିସିପାଲିଟି ତାର ଉପରେ ଟିକେ ବି ଆକ୍ସନ୍ ନେଇ ନେବାର। ଯେନ୍ ମାନେ ଗୋପାଳକ ଯେନ୍ ମାନେ ଗାଈ ରଖିଛନ୍ ଗାଈର ମାଲିକ ସେମାନେ କରୁଛନ୍, ତାଙ୍କର ଉତ୍ତରଦାୟିତ୍ୱ ହେଉଛି ତା ଗୋମାତା ବୋଲିକି ରଖିଛନ୍। ଗୋମାତା କାଣ ରାତିରେ ବାହାରକେ ଛାଡ଼ି ଦିଆଯାଏ, ସେମାନେ ତାକୁ ଯତ୍ନ ନେବେ, ଉପଯୁକ୍ତ ଗୁହାଳ ତିଆରି କରିବେ, ଘରେ ରଖିବେ, ଯଦି ତାଙ୍କର ସେ ସାମର୍ଥ୍ୟ ନାନ ଗାଈ ନା ରଖୁନ୍। ଏବଂ ପ୍ରଶାସନର କର୍ତ୍ତା ହେଲା ସେ ପ୍ରକାର ଗାଈମାନଙ୍କୁ ସେ ନେଇଯାଉ, ଆଗେ ତ କାଞ୍ଜିଆ ହୁଦା ଥିଲା, କାଞ୍ଜିଆ ହୁଦା ତିଆରି କରିକି ସେନେ ରଖୁ। ଏବଂ ଯେନ୍ ମାଲିକର ଗାଈ ଯଦି ତାର ଆର ଦିନ ସେ ଖୋଜିଗଲା, ସେ ଗାଈର ଦାମ ଯେତେ ସେତିକି ପ୍ରଥମେ ତାକେ ଫାଇନ୍ ପକାଯାଉ, ଦଣ୍ଡ ପକାଯାଉ। ସିଆଡ଼େ ଲୋକଙ୍କର ଦାବି ପରେ ପ୍ରଶାସନ ବୁଲା ଗାଈଗୋରୁଙ୍କୁ ନିୟନ୍ତ୍ରଣ କରିବା ଲାଗି ଟିଟିଲାଗଡ଼ ମ୍ୟୁନିସିପାଲିଟି କକ୍ଷନେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲା। ବୈଠକରେ ଟିଟିଲାଗଡ଼ ଉପଜିଲ୍ଲାପାଳ, ଓମ୍ଫେଡ୍ ଜିଏମ୍, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ, ପୌର ପରିଷଦ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସଙ୍ଗେ ମାଲିକ ନାଇଥିବାର ଗାଈକେ ଗୋଟେ ପଡ଼ିଆନେ ରଖାଯିବା, ଦୁହାଲି ଗାଈକେ ଓମ୍ଫେଡ୍ ଚାଷୀଙ୍କୁ ଦେବାର ସଙ୍ଗେ ଚାଷ ଉପଯୋଗୀ ବଳଦକେ ଚାଷୀମାନଙ୍କୁ ମାଲିଆତି ଦିଆଯିବା। ବଲାଙ୍ଗୀରେ ଏହି ଫର୍ମୁଲା ସଫଲ ହେଇଥିବା ଲାଗି ଟିଟିଲାଗଡ଼ରେ ବି ଏଇଟା ଲାଗୁ କରିବା ପ୍ରଶାସନ କେମିତି ଭୁଲା ଗାଈ ଗୋରୁ ଅଛି ତାଙ୍କ କେମିତି ଆମେ ବ୍ୟବସ୍ଥା କରିବା କି ସଷ୍ଟେନେବଲ୍ ସଲ୍ୟୁସନ୍ ବାହାରିବ, ତ ତା ଉପରେ ଆମ ଯେମିତି ବଲାଙ୍ଗୀରରେ ଏବେ ମଡ଼େଲ କରାଯାଇଛି ସେ ମଡ଼େଲ ହିସାବରେ କି ଆମ ନେକ୍ସଟ 7 ଡେଜ୍ରେ ପୁରା ଆୱେରନେସ୍ କ୍ରିଏଟ୍ କରିବା, ସେ ଆୱେରନେସ୍ରେ ଆମ ମ୍ୟୁନିସିପାଲିଟିରେ ଯେତେ ଏରିଆ ଅଛି ସମସ୍ତଙ୍କୁ ଆମ କହିବା କି ଯେମାନଙ୍କ ନିଜର ଗାଈ ଗୋରୁ ଅଛି ସେ ନିଜର ବ୍ୟବସ୍ଥା କରିକି ନିଜ ଘରରେ କିମ୍ବା ନିଜ ଜାଗାରେ ରଖିବ। ପ୍ରଶାସନ ସହରରେ ବୁଲା ଗାଈଗୋରୁଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛି, ହେଲେ ଦେଖିବା କଥା ପ୍ରଶାସନର ଏହି ପଦକ୍ଷେପ କେତେ ସଫଳ ହେଉଛି। ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।